দেখন্তু এই তো নিত্যানন্দা বাজবা গ্ৰামৰ চাছী নিজৰ জমি একেৰ এখন ভাগচাষিকি চাৰি একৰ জমিৰে ধান চাছ কৰিলে বাজবাটি ছী অ বেনিয়াৱেৰে পূৰা জমিকি জবৰদখল কৰি তাৰ যেতি এৰিয়া আছে তাৰ ঠাইত আমি বাৰে সেই জমি খনন কৰি ଅତ୍ୟଧିକ ଗଭୀର କରିଥିବା କାରଣରୁ ସେ ପାଣି ସବୁ ସେ ଗଭୀରକୁ ପଳଉଛି ପାଖାଖ ଜମିରେ ପାଣି ନ ରହିବାରୁ ଫସଲ ନଷ୍ଟ ହୋଇଛି ଏବଂ ନିତ୍ୟାନନ୍ଦ ପରିଡ଼ାଙ୍କର ଯେଉଁ ଚାରି ଏକର ଜମି ଧାନ ଫସଲ କରିଥିଲେ ସେଠି ପାଣି ନରହିବା କାରଣରୁ ତାଙ୍କର ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏ ବାବଦରେ ସିଏ ଧର୍ମଶାଳାର ତହସିଲଦାର ଯାଜପୁରର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛନ୍ତି প্ৰশাসন সম্পূৰ্ণ ভাৱেৰে কুম্ভখনৰ নিৰ্দেশ শৈলা কিছু শুনিলা নাই নিত্যানন্দ পাৰিডা বাধ্যকি শেষৰে কিছু নিৰূপায়কি সেই ঋণ কৰি সি চাষ কৰিলে সিদ্ধ হৈকি কীটনাশক চৌদ তাৰিখ দিন তমিৰে যি ধান জমি জগীয়াপাই যি ঘৰ সেই বিষ খাই দিলে তাৰ লোক বিষ খাই জানিলা তৰ্মশা ডা্তৰখানা কটক মেডিকা ନେଇଥିଲେ ଏବଂ ତାପରେ ସେଠି ଉଦ୍ବେଗଜନକ ହେବାରୁ ତାଙ୍କୁ ତ୍ରିଷ୍ଣା ହସ୍ପିଟାଲରେ ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି କରିଥିଲେ ସେଠି ତାଙ୍କର ପନ୍ଦର ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଯାଇଛି ଅତି ଦୁଃଖଦ ଘଟଣା ଏ ଖବର ପାଇଲା ପରେ ଆମର ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଆମେ ଆସିଥିଲୁ ଏ ଘଟଣା ବିଷୟରେ ଅନୁସନ୍ଧାନ କଲୁ ଜାଣିଲୁ ଏଠିକାର ଯେଉଁ ପଥର ଯେଉଁ ଖଣି ମାଫିଆମାନେ ଅଛନ୍ତି ସେମାନେ ସରକାରୀ ନିୟମକୁ ଉଲ୍ଲଙ୍ଘନ କରିକି ସରକାରଙ୍କର ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି ଗ୍ରୀନ୍ ଟ୍ରିବ୍ୟୁନାଲର ଆଇନକୁ ଉଲ୍ଲଙ୍ଘନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲଘୁ ଖଣିଜ ସମ୍ପଦର ଆଇନ କି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଙ୍ଘନ କରିକି ସେମାନେ ବେଆଇନ ଭାବରେ ପଥର ଖନନ କରୁଥିବା କାରଣରୁ ଆଜି ଚାଷୀମାନଙ୍କର ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଉଛି ଏ କେବଳ ନିତ୍ୟାନନ୍ଦ ପରିଡ଼ାଙ୍କ ଇଏ ହେଉଛି ଗୋଟେ ଉଦାହରଣ ଏ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳରେ ପୁରାପୁରି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଆମେ ସରକାରଟା ସରକାରଙ୍କଠାରେ ଦାବି କରୁଛୁ ଯେଉଁ ନିତ୍ୟାନନ୍ଦ ପରିଡ଼ା ଯେଉଁ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ ରାଜ୍ୟ ସରକାର ତୁରନ୍ତ ଦଶ ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ତାଙ୍କର ଯେଉଁ ପରିବାରକୁ ବିକଳ୍ପ ବ୍ୟବସ୍ଥା କରନ୍ତୁ ଚଳିବା ପାଇଁ ନହେଲେ ଆଗାମୀ ଦିନରେ ବିଜେପି ତରଫରୁ ବ୍ୟାପକ ଆନ୍ଦୋଳନ ହେବ ଏବଂ ଏ ଯେଉଁ ବେଆଇନ ଖଡ଼ି ଚାଲିଛି ग्रिन ट्रब्युनाल आइन उल्लंघन गरिक राज्य सरकारको लघु खनिज सम्पद आइन कु उल्लंघन गरिक राज्य सरकार यु तुरंत बन्द गरा तु। नहोला आगामी दिनले भारतीय जनता पर्टी कृषक मोर्चा तरफ्रु व्यापक आन्दोलन हे से आइन र मध्य आश्रय नबु जु आम भिडियो भागला ला तेह्रको लाइक शेयर अ सब्सक्राइब जमा